ଆମର ପ୍ରତ୍ୟେକ ବର୍ଷ ବିଦ୍ୟାଳୟ ତରଫରୁ ଏକ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୁଏ, ଯାହା ବି ହେଉ ବହୁତ ରକ୍ତଦାତାମାନେ ଇଚ୍ଛା ସହକାରେ ଆସନ୍ତି। ଆଜି ଦିନରେ ଯେଉଁ ରକ୍ତର ଅଭାବ ଆଜି ସୃଷ୍ଟି ହେଇଛି, ତାହାକୁ କେବଳ ଆମ ଯୁବ ସମାଜ, ଯେଉଁମାନେ ଶିକ୍ଷିତ, ସେଇମାନେ ଏଥିରେ ସାମିଲ ହେବା ଦରକାର ଏବଂ ଏହାଦ୍ୱାରା ଅନ୍ୟମାନେ ତାର ପ୍ରେରଣା ପାଇ ସେମାନେ ଆସନ୍ତୁ ଏବଂ ଏହି କାର୍ଯ୍ୟ ସାମିଲ ହୋଇ ଆମ ଦେଶରେ ଯେଉଁ ରକ୍ତର ଅଭାବ ସୃଷ୍ଟି ହେଇଛି, ତାକୁ ଆମେ କିଞ୍ଚିତ ମାତ୍ରାରେ ପୂରଣ କରିବା ପାଇଁ ଆମ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ ତଥା ସମସ୍ତ ଶିକ୍ଷିତ ସମାଜମାନେ ଏହି କାର୍ଯ୍ୟରେ ସାମିଲ ହୁଅନ୍ତି। ଏହି କାର୍ଯ୍ୟ କେବଳ ଆମ ବିଦ୍ୟାଳୟ ନୁହେଁ, ସମଗ୍ର ଏ ଅଞ୍ଚଳର ବହୁତ ସାରା ଲୋକମାନେ ଆସି ସହଯୋଗ କରନ୍ତି ଏବଂ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେଇ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖନ୍ତି। ସେଣ୍ଟ ଜାଭିୟର ହାଇସ୍କୁଲ, ଚଣ୍ଡିଆ ବିରଞ୍ଚପୁର, ମରେଗା ପଞ୍ଚାୟତରେ ଯେଉଁ ସ୍କୁଲଟି ଅଛି, ଏଠି ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଏଇ ରକ୍ତ ଅଭାବକୁ ଦୂର କରିବା ପାଇଁ ଏଇଭଳି ରକ୍ତଦାନ ଶିବିରର ବଡ଼ ଆବଶ୍ୟକତା ଅଛି। ସମାଜର ସବୁ ବର୍ଗର ଲୋକଙ୍କୁ ନିବେଦନ ରହିବ, ଆମେ ସମସ୍ତଙ୍କର ମିଳିତ ପ୍ରୟାସ ରହିବ, ଏଇଭଳି ରକ୍ତଦାନ ଶିବିର ବହୁଳ ମାତ୍ରାରେ ଆୟୋଜନ କରିକି ରକ୍ତର ଅଭାବ ଯେଉଁ ଅଛି ବିଭିନ୍ନ କ୍ଷେତ୍ରରେ ରୋଗୀମାନଙ୍କ ପାଇଁ, ତାଙ୍କୁ ଦୂର କରିବା। ସମସ୍ତେ ମିଳିତ ପ୍ରୟାସ କଲେ ନିଶ୍ଚିତ ଭାବରେ ରକ୍ତର ଯେଉଁ ଅଭାବ ଅଛି ରୋଗୀଙ୍କ ପାଇଁ, ତା ଦୂର ହେବ। ଏବଂ ରକ୍ତଦାନ ଶିବିରର ଏଇ ଯେଉଁ ଆୟୋଜନ ଅଛି, ଆୟୋଜକମାନଙ୍କୁ ମାନେ କୋଟି କୋଟି ଧନ୍ୟବାଦ ବି ଦେଉଛି। ଏବଂ ବିଶେଷ କରି ସେଣ୍ଟ ଜାଭିୟର ହାଇସ୍କୁଲର ଏଠି ଯିଏ ଅଛନ୍ତି ପ୍ରତିଷ୍ଠାତା, ଏଇ ଏଠି ଯିଏ ସ୍କୁଲର ସଂସ୍ଥାପକ ଅଛନ୍ତି କର ସାର୍, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏଇଭଳି ଗୋଟେ ରକ୍ତଦାନ ଶିବିର ସେ ପ୍ରତିବର୍ଷ ଏଠି ଆୟୋଜନ ହେଉଛି, ତେଣୁ ଇଏ ବି ଏମିତି ଚାଲୁ। ଆମର ବି ପ୍ରୟାସ ରହିବ ୟାକୁ ଆଉ ଟିକେ ବଢ଼ିବା ପାଇଁ। ମୁଁ ମିନତୀ ମହାପାତ୍ର। ଆଜି ଚଣ୍ଡିଆ ବିରଞ୍ଚିପୁର ଜାଭିୟର ସ୍କୁଲ ଠାରେ ଯେଉଁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏହା ନିଶ୍ଚିନ୍ତ ଭାବେ ଆମ ପାଇଁ ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ। ଆମ ସମାଜରେ ବର୍ତ୍ତମାନ ରକ୍ତର ବହୁତ ଅଭାବ। ରକ୍ତ ବିନା କେହି ମରି ନଯାଉ, କେହି ରୋଗୀଟେ ରକ୍ତ ବିନା ସେ ଛଟପଟ ହେଇ ମେଡ଼ିକାଲରେ ସେ ଛଟପଟ ନ ହେଉ, ତେଣୁ ଏହା ଗୋଟେ ପ୍ରୟାସ। ଏଇ ଶିବିର ମାଧ୍ୟମରେ ଆମେମାନେ ନିଶ୍ଚିନ୍ତ ଗୋଟେ ରୋଗୀକୁ ମୃତ୍ୟୁମୁଖରୁ ଆମେ ଟାଣି ଆଣିପାରିବା ବା ବଞ୍ଚାଇ ପାରିବା। ତେଣୁ ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସେମାନେ ରକ୍ତଦାନର ଶିବିର ନିହାତି ଆୟୋଜନ କରନ୍ତୁ। ମୁଁ ତ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ଆମ ସାର୍ଙ୍କ ଦ୍ୱାରା ଜାଣିଥିଲି ଯେ ସେ ଫେସବୁକ୍ରେ ପୋଷ୍ଟ କରିଥିଲେ, ଅନ୍ୟ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଛନ୍ତି, ସେଥିପାଇଁ ଆମେ ଜାଣିକି ଆସିଥିଲୁ। ଆଉ ଆମର ବି ସ୍କୁଲର ମାନେ ସେମିତି ଇଣ୍ଡିଭିଜୁଆଲ ଗ୍ରୁପ୍ ବି ଅଛି, ସେଥିପାଇଁ ଆମେ ଆସିଥିଲୁ ବ୍ଲଡ଼ ଦେବା ପାଇଁ। ମୁଁ ତ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ମାନେ ନିଜ ଲେବୁଲରେ ବ୍ଲଡ଼ ଦେବା ପାଇଁ। ମାନେ ଆମେ ବ୍ଲଡ଼ ଦେବା ଦ୍ୱାରା କାହାର ମାନେ ଜୀବନ ବି ରକ୍ଷା କରିପାରିବା, ସେଥିପାଇଁ ଆମେ ସଚେତନ ରହିବା ଦରକାର।